ଆଜିର ବ୍ଲଗ୍ରେ ସମସ୍ତଙ୍କୁ ମୋର ନମସ୍କାର। ସ୍କୁଲରୁ ଫେରିଲା ପରେ ଭାଉଜ ଘରକୁ ଟିକେ ବୁଲିଗଲି। ସେଠି ଯାଇ ଦେଖିଲି ଭାଉଜମାନେ ଚିନି ଆରିସା ବନେଇତେ ବ୍ୟସ୍ତ। ଚାଲ ଦେଖିବା ଭାଉଜମାନେ ଚିନି ଆରିସା କେମିତି ବନଉଛନ୍ତି। ପ୍ରଥମେ ପାଣିରେ ଚିନିକୁ ଢାଳିଦେଲେ, ତାପରେ ଚିନି ପାଣି ମିଶିବା ସାରି ଘାଣ୍ଟିଲେ। ଚିନି ଆଉ ପାଣି ମିଶିଗଲା ପରେ ପିଠା କରିବାର ପାଗକୁ ପଳା ଆସିଲା। ତାପରେ ଚୁନା ଟିକେ ଚୁଲି ଚାରିପଟ ଛିଞ୍ଚି ଦେଇ ଚିନି ପାଣିରେ ଚୁନାକୁ ଆଉଟା ଗଲା। ତାପରେ ଚୁନାକୁ ଚିନି ପାଣିରେ, ତାପରେ ପିଠା ପାଗ ହେବା ସାରି ଆଉଟି ଚାଲିଲେ। ଜନ୍ତୁଣିକୁ ଚୁଲିରୁ ଓହ୍ଲାଗଲା। ତଳକୁ ଓହ୍ଲାଇ ଜନ୍ତୁଣିକୁ ଭଲ ଭାବରେ ଆଉଥରେ ଗୋଳାଗଲା। ଏବେ ପାନ ମଧୁରୀ ପକାଗଲା, ପୁଣି ତାକୁ ଗୋଳାଗଲା, ଆଉଥରେ ଆଉଥରେ ଗୋଳାଗଲା ଗୋଳାଗଲା। ଏବେ ଜନ୍ତୁଣି ଉପରେ ତେଲ ପକାହେଲା। ତେଲ ପକେଇବା ଦ୍ୱାରା ଆରିସା ପିଠା ଛାଣିଲା ବେଳେ ଭଲ ଫୁଲେ। ଏବେ ପିଠା କରିବା ପାଇଁ ଜନ୍ତୁଣି ରେଡ଼ି ହେଇଗଲା। ପିଠା ଖଡ଼ିକାରେ ଲାଗିଥିବା ଜନ୍ତୁଣିକୁ ଭାଉଜ ଛଡ଼େଇ ଦେଲେ। ତାପରେ ଜରି ପକା ହେଲା, ଜରିରେ ତେଲ ମରାଗଲା। ଏବେ ପିଠା ପ୍ରସ୍ତୁତି ଆରମ୍ଭ ହୋଇଗଲା। ସମସ୍ତେ ମିଶି ଗୋଲ ଗୋଲ ପିଠା ବନେଇ ଚାଲିଲେ। ଧୀରେ ଧୀରେ ବହୁତ ଗୁଡ଼େ ପିଠା ହେଇଗଲା। ସମସ୍ତେ ମିଶି ପିଠା ବନେଇ ଚାଲିଲେ। ତେଲ ଠିକ୍ ଭାବରେ ତାତିଛି ନା ନାହିଁ ଚେକ୍ କରାଗଲା। ଏବେ ପିଠା ଛଣାଗଲା। ଦେଖିବାକୁ ବହୁତ ସୁନ୍ଦରିଆ ହେଇଛି। ଏବେ ଆମର ପିଠା ରେଡ଼ି।